ଲୋକ ସଜାଗ ଅଛନ୍ତି, ଲୋକ ଜାଣିସାରିଲେଣି, ସଚେତନ ହେଲେଣି। ଏଥର ଶଙ୍ଖ ଡୁବିବ, ପଦ୍ମ ଫୁଲ ଫୁଟିବ, ଓଡ଼ିଶାରୁ ବିଜେଡ଼ିର ଲେଖା ଛିଡ଼ିବ। ପୁରା ଏବେ ଭି କେ କାର୍ତ୍ତିକ ପାଣ୍ଡିଆନ ହାତରେ କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର କର୍ତ୍ତୃତ୍ୱକୁ ବଜାଇ ରଖିବା ପାଇଁ ଆଉ ତାଙ୍କ ସାଙ୍ଗରେ ଯେଉଁ ଟିମ୍ ଅଫ୍ ସିଭିଲ ସର୍ଭେଣ୍ଟ ସମସ୍ତେ ନୁହନ୍ତି, ନା ସବୁ କଲେକ୍ଟର ଅଛନ୍ତି, ନା ସବୁ ଏସ୍ପି ଅଛନ୍ତି, ନା ସବୁ ସେକ୍ରେଟେରୀ ଅଛନ୍ତି, ନା ସବୁ ସିନିୟର ଅଫିସର ଅଛନ୍ତି। କିଛି ଟିମ୍ ରିଟାୟର୍ଡ଼, କିଛି ଲୋକ, କିଛି ଇନ୍ ସର୍ଭିସ ଲୋକ ମିଶିକି ଯେଉଁ ଟିମ୍ଟି ହେଇଛନ୍ତି, ସେ ଟିମ୍ର ବଡ଼ ଏଜେଣ୍ଡା ହେଲା ଯେ ଆମକୁ ମୁଖ୍ୟମନ୍ତ୍ରୀ ଯେଉଁ ଭରସା କରିଛନ୍ତି, ଆମେ ବିଫଳ ହେଲେ ଆମେ ମୁଖ୍ୟମନ୍ତ୍ରୀ ଆମକୁ ରଖେଇଦେବେନି, ଓଡ଼ିଶାବାସୀ ଆମକୁ ରଖେଇଦେବେନି। ଆକୁ ସଫଳ କରିବା ପାଇଁ ତାଙ୍କେ ବିଭିନ୍ନ ଉପାୟ ହାତରେ ଧରିଛନ୍ତି। ଆଜିକାଲି ପ୍ରଫେସନାଲ ଏଜେନ୍ସି ମାନେ ତାଙ୍କେ ଡାଟା ଆନାଲାଇଜ୍ କରି ଦେଉଛନ୍ତି, ଏ ଏହା ସ୍ଥିତି ଅଛି, ଏ ସ୍ଥିତି ଆଧାରରେ ଅମକ ଅମକ ଏଜେନ୍ସି ସରକାରଙ୍କର ଏଙ୍ଗେଜ୍ କଲେ ଏତିକି ଭୋଟ ଆପଣଙ୍କର ଇନକ୍ରିଜ୍ ହେବ, ତାକୁ ଆଧାର କରି ସେମାନେ ପ୍ୟାକେଜ୍ ରେଡ଼ି କରିଦେଇଛନ୍ତି। 3-4 ମାସ ହେଲା କରିଛନ୍ତି, ଯାହାର ଆମେ ଦେଖୁଥିଲେ, ବର୍ତ୍ତମାନ ବି ଇଲେକ୍ସନ୍ ପ୍ୟାକେଜ୍ଟି ରେଡ଼ି କରିଛନ୍ତି। ତାଙ୍କୁ ଅଦୃଶ୍ୟରେ ପାର୍ଟି ଫଣ୍ଡ ଦେଉଛନ୍ତି, ଆଉ କେମିତି ହେଲେ ବିଜେଡ଼ିକୁ ଜିତେଇବା ପାଇଁ ମାନେ ସଂକଳ୍ପ ନେଇଛନ୍ତି। ସେଥିପାଇଁ ସବୁ ଭୁଲ ଭଟକା କାମ କରି ଯେଉଁଟାକି ଓଡ଼ିଶାର ଲୋକଙ୍କର ଜନମତକୁ ତାଙ୍କ ସପକ୍ଷ ନେବା ପାଇଁ ଚାହୁଁଛନ୍ତି। ମୋର ବିଶ୍ୱାସ ଯେ ଓଡ଼ିଶା ଲୋକ ବିକିବା ପାଇଁ, ନିଜର ଭୋଟ ବିକିବା ପାଇଁ କେବେ ସ୍ଥିର କରିନାହାନ୍ତି। ଲୋକଙ୍କର ସ୍ୱାଭିମାନ, ସ୍ୱାଧୀନ, ସମ୍ମାନ ପାଇଁ ଓଡ଼ିଆ ମାଟି ସବୁବେଳେ ସଂଗ୍ରାମ କରି ଆସିଛି। ଏଥର ବି ବଡ଼ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାବାସୀ କ'ଣ ବିଜୁ ଜନତା ଦଳ ପାଖରେ ସମର୍ପଣ ହେବ, ପରାଧିତ ପରାଧୀନ ହୋଇକି ରହିବ, ଆଉ ଦାସତ୍ୱ ଗ୍ରହଣ କରିବ, ଯେମିତି ନେତା ତାଙ୍କର ନିଆଯାକୁ ନିର୍ବାଚିତ କରୁଛନ୍ତି, କି କ୍ରୀତଦାସ ପ୍ରଥାକୁ ବିଶ୍ୱାସ କରୁଛନ୍ତି ବଢ଼େଇବେ କି, ଏ କଥା ମୁଁ ବିଶ୍ୱାସ କରୁନି। ଲୋକ ସଜାଗ ଅଛନ୍ତି, ଲୋକ ଜାଣିସାରିଲେଣି, ସଚେତନ ହେଲେଣି। ଏଥର ଶଙ୍ଖ ଡୁବିବ, ପଦ୍ମ ଫୁଲ ଫୁଟିବ, ଓଡ଼ିଶାରୁ ବିଜେଡ଼ିର ଲେଖା ଛିଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।